ପ୍ରହ୍ଲାଦ ନର ନାରାୟଣ ଦର୍ଶନ। ବ୍ୟାସଦେବ କହିଲେ, ଶୁଣ ନରନାରାୟଣ, ହିରଣ୍ୟକଶ୍ୟପକୁ ଶୁକୁଳ ନନ୍ଦନ ପବିତ୍ର ତୀର୍ଥେ ତୀର୍ଥ କୃତବିଧି ସାରି ସ୍ୱସୁମୁଖେ ଦେଖିଲେ ସେ ରାଜା କେଶରୀ। ସୁନ୍ଦର ଘନ ଛାୟା ବଡ଼ ତଟ ଶିଖ କରିଅଛି ନିବାସ ତଇଁ କ୍ଷୁଦ୍ର ପକ୍ଷୀ। ଶାଣିତ ତୀକ୍ଷ୍ଣ ମହାଜ୍ୱଳା ବାଣଗଣ ନାନାବିଧି ଥିବାର କରିଲେ ଲୋକନ। ସେ ସର ନିକରକୁ ଦେଖି ମନେ ମନେ ଭାବିଲେ ପବିତ୍ର ତୀର୍ଥ ମନୋରମେ ଋଷିଙ୍କର ଆଶ୍ରମେ ଏଇ ବାଣଗଣ ମାଜି ସାଜି କହିବା କହିଛି ସ୍ଥାପନ। ଏହିପରି ଚିନ୍ତା କରୁ ଦେଖିଲେ ସମ୍ମୁଖରେ ଧର୍ମଙ୍କ ପୁତ୍ର ନର ନାରାୟଣ ସୁଖେ ହୋଇକରି କୃଷ୍ଣଜିତ ପରିଧାନ ଉନ୍ନତ ଜଟା ଜୁଟ ମସ୍ତକେ ଶୋଭନ। ସେ ଦୁଇ ଋଷିଙ୍କୁ ବସି ତପ କରୁଛନ୍ତି ତାହାଙ୍କ ଆଗେ ଶୃଙ୍ଗ ଜଗବ ଅଛି। ଏଇ ଦୁଇ ଧନୁଷ ଅକ୍ଷୟ ତୁଣୀର ସମୁଜ୍ଜଳ ଦିଶଇ ମହାଶୁଭ୍ରତର ଧ୍ୟାନରେ ମଗ୍ନ ଥିଲେ ଋଷି ତେତେବେଳେ ଦୈତ୍ୟରାଜ ପହ୍ଲାଦ ଦେଖିବାର ବେଳେ ଆରକ୍ତି ପଙ୍କଜକୁ ଧିକାର ନୟନ କ୍ରୋଧରେ ଏହିପରି କଲେ କହିଲେ ବଚନ। ନିଜ ଧର୍ମ ବିନାଶ ଦମ୍ଭ ପ୍ରକାଶିବା ଆମ୍ଭର କହୁଛୁ କି ହେବ ତପସ୍ୱୀ ବାବା। ଦେଖ ନାହିଁ ମୁଇଁ ତ ଏ ଭୂମଣ୍ଡଳେ ତପସ୍ୟା କରି ଧନୁ ଧରିବାର ହେଲେ ତୀକ୍ଷ୍ଣ ଧନୁ ଧରିଣ ତପ କରିବାରେ ଶୁଣି ନାହିଁ ମୁଇଁ ତ କାହିଁ ତପିବର ସତ୍ୟଯୁଗରେ ଏକାନ୍ତ ସଙ୍ଗତ ଏହି କଳିଯୁଗେ ସଙ୍ଗତ ହୋଇବା ପାରଇ। ଦ୍ୱଜାଙ୍କର ତପସ୍ୟା ଅଟେ ଉପଯୁକ୍ତ ତୀକ୍ଷ୍ଣ ଧନୁଧାରରେ ହେବ କି ସଙ୍ଗତ ବାଣଗଣ ବହିଣ ତପ କହିବାରେ ଠକ ବିଦ୍ୟା ନୁହେଁ କି କହ ଜଟାଧର। ମୁଁ ଦେଖଇ ଆପଣ ଦିବ୍ୟ ଭାବପନ୍ନା ତୁମର ଉପଯୁକ୍ତ ଧର୍ମ ଆଚରଣ। ବ୍ୟାସଦେବ କହିଲେ, ଜନ୍ମଜୟ ବୀର ପହ୍ଲାଦଗିରିଙ୍କୁ ଶୁଣି ଋଷି ନର କହିଲେ, ହେ ରାଜେନ୍ଦ୍ର ଆମର ତପରେ ତୁମର ବୃଥା ଚିନ୍ତା କହ କି ହେତୁରେ। ସମର୍ଥ ଥିଲି ଯେ ଯାହା କରିବାର ସେ କାର୍ଯ୍ୟ ଉପଯୁକ୍ତ ଅଟଇ ତାହାର। ଆହେ ମୁଡ଼ ଆମ୍ଭେ ତ ଧର୍ମ କର୍ମରେ ଅସମର୍ଥ ଅଟୁ ପୁଣି ଧନୁ ଧରିବାରେ। ଜାଣନ୍ତି ଆମ୍ଭକୁ ତ ଲୋକ ସର୍ବେ ଯୁଦ୍ଧରେ ତପସ୍ୟା ସମକକ୍ଷଟି ଆମ୍ଭେ। ଦୈତ୍ୟ ଡିମ୍ବ ତୁହିଁ ବା କି କରିପାରୁ ତୋହର ଇଚ୍ଛା ସୁକେ ପଳାଓରେ ବାବୁ। ନିଜ ଆତ୍ମା ବଢ଼ିମା ପ୍ରଶଂସା କାହିଁକି ଲାଜ ନାହିଁ କିଛି ବା ଜ୍ଞାନ ହିଁ ନାହିଁ କି। ଦୁର୍ଲଭ ବ୍ରହ୍ମ ତେଜ ତୁ ଚିହ୍ନି ପାରୁ କି ବ୍ରହ୍ମତ୍ୱ ବୋଲିବାରେ କିସ ତ ଜାଣୁ କି। ଆପଣଙ୍କର ମଙ୍ଗଳ ଯେ ଇଚ୍ଛା କରଇ ଦ୍ୱଜଙ୍କର ସମ୍ବନ୍ଧରେ କିଛି ନ ପୁଛଇ। ପହ୍ଲାଦ କହିଲେ, ହେ ତପସ୍ୱୀ ଦ୍ୱୟ ବୃଥାରେ ହୋଇଅଛ ଗରବରେ ମୋହ। ଉପସ୍ଥିତ ହେବାର ମୁଁ ଦୈତ୍ୟ ନାୟକ ବିଶେଷରେ ଧର୍ମ ସେତୁ ପ୍ରବର୍ତ୍ତକ। ଏ ପବିତ୍ର ତୀର୍ଥରେ ଆପଣଙ୍କର ଜାଣ ଅନୁଚିତ ଅଟେ ଅଧର୍ମାଚରଣ। ଦେଖାଅ ଦେଖିବା ହେ ତୁମ ଯୁଦ୍ଧ ଶକ୍ତି ଦମ୍ଭଧରି ଯୁଦ୍ଧ ହୋଇବ କି ସ୍ଥିତି। ପହ୍ଲାଦ ଗିରିଙ୍କୁ ଶୁଣିକରି ନର ତୁରିତରେ ପରି ଦେଲେ ସେ ଉତ୍ତର, ଏହିପରି ତୁମର ବୁଦ୍ଧି ଅଛି ଯେବେ ଆସ ହେ ଆମ୍ଭ ସହ ଯୁଦ୍ଧ କର ତେବେ କରିବି ଖଣ୍ଡ ଖଣ୍ଡ ଆଜ ତୋର ମୁଣ୍ଡ। ଜାଣିଥାଅ ଅସୁର ଧର୍ମ ପାଷଣ୍ଡ ତେବେ ଆଉ କାହାର ସହ ଯୁଦ୍ଧରତ ନ ହେବୁ ଇଚ୍ଛାରେ ହୋଇ ତୁ ବିରତ। ମହତ ବଳଶାଳୀ ଦୈତ୍ୟ ପହ୍ଲାଦ ଏହିପରି ବାଣୀ ଶୁଣି ହୋଇ ମହାକ୍ରୋଧ କହିଲେ, ଏହିପରି କରି ପ୍ରତିଜ୍ଞାଙ୍କୁ କିପରି ହେଲେ ଏହି ତପସ୍ୱୀ ଦନ୍ତକୁ ପରାଜୟ କରିବି ନର ନାରାୟଣ ଠକଙ୍କର ଏ ଗୁରୁ ଅଟନ୍ତି ପ୍ରମାଣ। ବ୍ୟାସଦେବ କହିଲେ, ଦୈତ୍ୟରାଣ ଧରି ସରାସନକୁ କଲେ ଆକର୍ଷଣ ଗୁଣ ଦେଇ ଟାଙ୍କାରି ଶବ୍ଦ ପ୍ରକାଶିଲେ ମୁନିବର ନରଟି କୋପରେ ସେ କାଳେ ଧନୁପରି ପହ୍ଲାଦ ଉପରେ ସୁତୀକ୍ଷ୍ଣ ବାଣଗଣ ବ।
ଶାସନ କଲେ। ଦୈତ୍ୟରାଜ ତାହା ଦେଖି ସ୍ୱର୍ଣ୍ଣ ସର ବାଣେ ସତ୍ୱରେ ନିବାରିଲେ ବାଣକୁ ସଂକ୍ଷେପେ। ନିକ୍ଷେପରେ ନିଜର ସର ନାଶ ଦେଖି ନର ବରଷଣ କଲେ କ୍ରୋଧ ବହୁ ସର। ଦୈତ୍ୟପତି ବେଗଶାଳୀ ବାଣେ ସେହି ବାଣ ସମୂହେ ଛେଦିଣ ଆପଣେ। ମୁନିଙ୍କର ବକ୍ଷସ୍ଥଳେ କରିଲା ଆଘାତ ନର ମଧ୍ୟ କ୍ରୋଧରେ ହୋଇ ସନ୍ତତପ। ଦୈତ୍ୟ ମହାରାଜଙ୍କୁ ମହାବାହୁ ମୂଳେ ପାଞ୍ଚ ବାଣ ପ୍ରହରୀ ଆଘାତ କରିଲେ। ତାହାଙ୍କର ଯୁଦ୍ଧ ଦେଖିବାର ମାନସରେ ଇନ୍ଦ୍ରାଦି ଦେବଗଣ ବସି ବିମାନରେ ଗଗନ ମଣ୍ଡଳରେ ଶୋଭା ପ୍ରକାଶୀ ନରଙ୍କର ବୀର୍ଯ୍ୟବଳ ପ୍ରଶଂସିଥିଲେ ଆସି। କେତେବେଳେ ଦୈତ୍ୟ ରାଜାଙ୍କ ପ୍ରଶଂସା କରନ୍ତି ସ୍ୱାସ୍ୟରେ ହାସ କରି ବସା। ଜଳଧର ଯେପରି ଧରାଧର ପରେ ବରସେଇ ନୀରଙ୍କୁ ବରଷା ତୁରେ ସେହିପରି ଧନୁପରି ଦୈତ୍ୟଙ୍କର ରାଣ ନରଙ୍କର ବାଇ ବାଣଗଣ କଲେ ବରଷଣ। ସେ ସମୟରେ ହେ ଜନ୍ମଜୟ ନରବର ବାଣ ଆଘାତରେ ନିସ୍ତେଜ ହୋଇଗଲେ ନର। ନରଙ୍କର ହୀନ ବୀର୍ଯ୍ୟ ଦେଖି ନାରାୟଣ ଅତିଶୟ କ୍ରୋଧରେ ଉଠିଲେ ତକ୍ଷଣ। ଅପ୍ରମେୟ ସରାଙ୍ଗ ଧନୁ ଧରି କଲେ ବାଣଗଣ ନିକ୍ଷେପ କଲେ ସ୍ୱର୍ଣ୍ଣ ସ୍ୱରରେ। ପରସ୍ପର ଜୟକୁ ଅଭିଳାଷୀ ଦୁଇ ଅତୁଳ ଯୁଦ୍ଧ କଲେ ଦେବ ଦୈତ୍ୟ ସାଇ। ସୁମନ ସେ ଥାଇଣ ଗନ୍ଧର୍ବାଦୀ ଗଣ କରିଲେ ଦିବ୍ୟ ସୁମନୁଷ ବରଷଣ। ଦୈତ୍ୟ ଅଧିପତି ନାରାୟଣ ପରେ ବାଣଗଣ ନିକ୍ଷେପ କରିଲେ କୋପରେ। ଅତି ଶୀଘ୍ର ଗ୍ରାମୀ ସର ଆସିବାର ଦେଖିନ ନାରାୟଣ ଧର୍ମକୁ କୁଅଁର। ସୁତୀକ୍ଷ୍ଣ ବାଣ ମାରି କରିଲେ ଛେଦନ ତାହା ଦେଖି ଦେଇ ବୀର ପହ୍ଲାଦ ସଂକ୍ଷୀଣ। ଶାଣିତ ବାଣଗଣ କରିଲେ କ୍ଷେପଣା ନାରାୟଣ ଦେହକୁ କଲେ ସମାଚ୍ଛନା। ହେ ନାରାୟଣ ସେ ନାରାୟଣ ମଧ୍ୟ ମହତ କ୍ରୋଧରେ ଶୀଘ୍ରଗ୍ରାମୀ ଶାଣିତ ବାଣ ନିକରରେ ସମ୍ମୁଖରେ ଥିବା ଦୈତ୍ୟ ରାଜାଙ୍କୁ ଅତିଶୟ ବ୍ୟତୀତ କଲେ ପହ୍ଲାଦ। ବହୁତ ଦେବ ଦୈତ୍ୟ ଯୁଦ୍ଧ ଦେଖିବାରେ ପ୍ରବେଶ ହେଲେ ଆସି ଆକାଶ ମାର୍ଗେ। ସେମାନେ ଦୁଇଙ୍କର କଲେ ଜୟବର ଜୟ ହେଉ ନାରାୟଣ ଜୟ ଦୈତ୍ୟ ଧବ। ଦୁଇଙ୍କର ତୀକ୍ଷ୍ଣ ସର ନିକରରେ ଆକାଶ ମାର୍ଗରେ ସେହି ସମୟରେ ଦିବସ ରାତ୍ରି ପରି ଅନ୍ଧକାରମୟ ଅତିଶୟ ହେଲା ସେ ଜନ୍ମଜୟ ରାୟା। ପ୍ରଭୁଙ୍କର ଭକ୍ତଙ୍କର ଦେଖି ଏ ସମର ଭୀଷ୍ମ ହୋଇଗଲେ ଅସୁର ଅମର। ପରସ୍ପରରେ ଏହିପରି କୁହାକୁହି ହେଲେ ମହାଗର ଏ ଯୁଦ୍ଧ ନୋଇଛି ବୋଲାଇଲେ। ଶୁଣା ନାହିଁ କିବା ଦେଖା ନାହିଁ କାହିଁ ଏ ଅସମ ସମର ଅମରତେ ନାହିଁ। ଭୀଷ୍ମ ହୋଇଗଲେ ଦେଖି ଏଇ ପକ୍ଷୀଗଣ ଦେବଋଷି ସମୂହେ ଗନ୍ଧର୍ବ ଗଣ। ପୂର୍ଣ୍ଣଗଣଙ୍କର ପୁଣି ବିଦ୍ୟାଧର ଗଣ କିନ୍ନର ଗଣ ପୁଣି ଯେ ଚାରଣ ଗଣ। ଯୁଦ୍ଧଟି ଦେଖିବାର ସଦାରେ ନାରଦ ପର୍ବତଙ୍କ ସହିତ ଯାଇଥିଲେ ମଧ୍ୟ ପର୍ବତଙ୍କୁ କହିଲେ ନାରଦ ଦେବ ଏ ଯୁଦ୍ଧ ପର୍ବତ କେବେ ନହୋଇଥିବ। ତାରକାସୁର ଯୁଦ୍ଧ ହେଲେ ପୂର୍ବକାଳରେ ବୃତାସୁର ସମର ହୋଇଲା ତେତେବେଳେ। ମଧୁକୈଟବ ସହିତ ସମର ପୂର୍ବରେ ହୋଇଅଛି ସତ୍ୟ ହରିଙ୍କର। ତଥାପି ଏହି ଯୁଦ୍ଧ ସମାନ ନୁହିବ ଅତିଶୟ ବଳିଷ୍ଠ ପହ୍ଲାଦ ଦାନବ ଅତିଭୂତ କରମ ଦେବ ନର ନାରାୟଣ ଏହି ସିଦ୍ଧି ପୁରୁଷଙ୍କ ସହ କରେ ରାଣ। ବ୍ୟାସଦେବ କହିଲେ ହେ ଦେବ ଦୈତ୍ୟ ମହାଘୋର ସମର କଲେ ଦିବାରାତ୍ରୀ ଏକ ବାଣ ପହାରି ଦେବ ନାରାୟଣ। ପହ୍ଲାଦ ସରସନ କଲେ ନିବାରଣ ତାହା ଦେଖି କ୍ରୋଧରେ ବୀର ପହ୍ଲାଦ ଧନୁଟିକୁ ଧରି ବୋଳାଇଲେ ଆହ୍ଲାଦ। କ୍ଷିପ୍ରକର ଶ୍ରୀନାରାୟଣ ଧରି ବାଣ କ୍ଷିପ୍ରଧନୁ ମଧ୍ୟକୁ କରିଲେ ଛେଦନ। ବାରମ୍ବାର ସରଟି ଶୀଣ ହେଲା ମଧ୍ୟ ଧରନ୍ତି ପୁନର ପୁନଃଧନୁ ପହ୍ଲାଦ। ନାରାୟଣ ମଧ୍ୟଟି କ୍ରୋଧ ବାଣ ମାରି ତକ୍ଷଣେ ତାହାକୁ ଦିଅନ୍ତି ନିବାରଣୀ। ଏହିପରି ସମସ୍ତ ଧନୁ ଶୀଣ ହେଲେ ପରିଘରକୁ ଧରିଲେ ଦୈତ୍ୟ ରାଜା ବେଳା ମହାବାହୁ ଶ୍ରୀ ନାରାୟଣ ବହୁ ମଧ୍ୟ ପହାରିଲେ ପରିଘ ନେଇ ମହାକ୍ରୋଧ। ମହତ ବଳଶାଳୀ ନାରାୟଣ
ନାରାୟଣ ଆଗ ଦେଖିଲେ ଆସୁଥିଲେ ଭୀଷଣ ପରିଘ ସତର ତୋର ତ୍ୱରିତରେ ନ ଗୋଟି ବାଣ କ୍ଷେପଣ କରି ଅସ୍ତ୍ର କରିଲେ ଛେଦନ ଦଶଟି ସର ମାରି ଦୈତ୍ୟସୁରଙ୍କୁ ପୀଡ଼ିତ କରିଦେଲେ ତାହାଙ୍କ ସରର ଲୌହମୟ ସୁଦୃଢ଼ ଗଦାଧରି କ୍ରୋଧରେ ନାରାୟଣ ଦେବଙ୍କୁ ଜାନୁ ଦେଶେ ମଧ୍ୟ ନିକ୍ଷେପ କରିଲେ ସେ କୌଣସି ଅଧିପ ସେ ଗଦାର ପହରେ ଆହେ ନରାଧିପ ପଦେ ହେଲେ ନ ଘୁଞ୍ଚି ପର୍ବତ ପରାୟ ଶୋଭାରେ ଉଭା ହୋଇ ଧର୍ମକୃତନୟ ଅଟନ୍ତି ମହାବଳବନ୍ତ ଅଗ୍ରଗଣ ବ୍ୟାଘ୍ର ସ୍ଥିର ଚିତେ ପ୍ରହରିଲେ ବାଣ ଦୈତେନ୍ଦ୍ରଙ୍କୁ ସୁଦୃଢ଼ ଯେ ଗଦା ଛେଦନ କରିଦେଲେ ସେ କାଳେ ବିଭୁ ସନାତନ ନିଭସ୍ଥିତ ଦର୍ଶକଗଣ ତାହା ଦେଖି ବିସ୍ମୟ ହୋଇଗଲେ ଆଉ କହିବି କି ମହତ ବଳଶାଳୀ ପର ବୀରଘାତୀ ପହ୍ଲାଦ ହୋଇନ ଅତି କ୍ରୋଧମତୀ ନିଜ ଶକ୍ତି ଦେଖାଇ ଦେଇନ ପ୍ରତ୍ୟେକ ଶକ୍ତିଟି ପ୍ରହରିଲେ ନାରାୟଣ ବକ୍ଷେ ସେ ଶକ୍ତି ଆସିବାର ଦେଖି ନାରାୟଣ ନୀଳାକ୍ରମେ ପ୍ରହାର କରି ଏକ ବାଣ ସାତଖଣ୍ଡ କରିଦେଲେ ଶକ୍ତି କି ଉର୍ଦ୍ଦୁଦଣ୍ଡେ ସାତ ବାଣ ମାରିଲେ ପହ୍ଲାଦ ପିଣ୍ଡେ ଏହିପରି ତାଙ୍କ ଯୁଦ୍ଧ ଘୋରତରୁ ବିଗତ ହେଲା ଦିବ୍ୟ ହଜାର ବର୍ଷରେ ତଦନ୍ତେ ବିଭୁ ଚତୁର୍ଭୁଜ ଗଦାଧର ଆବିର୍ଭାବ ହୋଇଲେ ପ୍ରଭୁ ପୀତାମ୍ବର କହିଲେ ପହ୍ଲାଦ ପାଖରେ ମନୋରମା ମହ୍ଲାଦ ବଳଇ ସେ ପଣ୍ୟ ଆଶ୍ରମେ ଶଙ୍ଖଚକ୍ର ଗଦା ପଦ୍ମ ଚାରି ଭୁଜେ ରମାବର ବିଷ୍ଣୁଙ୍କ ଶିଖରେ ବିରାଜେ ହରିଙ୍କର ଆଗତ ଦେଖି ପହ୍ଲାଦ ହିରଣ୍ୟକଶ୍ୟପକୁ ହୃଦୟ ପ୍ରମୋଦ ଅତିଶୟ ଭକ୍ତିରେ କରିଣ ପ୍ରଣାମ କୃତଞ୍ଜଳି ଫୁଟେ କହିଲେ ସନ ହେ ଦେବ ଦେବ ଜଗନ୍ନାଥ ହେ ମାଧବ ଭକ୍ତ ବତ୍ସଳ ହେ ସୁଦୟାବନ୍ନ ଦିବ୍ୟ ବରଷେ ହଜାର ବରଷ ଯୁଦ୍ଧ କରି ତପି ଟୋକା ଦୁଇଟି ଯୁଦ୍ଧ ନ ଜିଣିଲି ଏହି ବିଷୟ ମୋର ମହତ ବିସ୍ମ ବିଶେଷରେ କହ ହେ ଦେବ ଦୟାମୟ ହସି ବିଷ୍ଣୁ କହିଲେ ହେ ଜ୍ଞାନୀ ପ୍ରବର ଜ୍ଞାନୀଙ୍କର ପରାୟ ନ ଜାଣୁଅଛୁ ବୀର ଜିତେନ୍ଦ୍ର ଏ ତପି ନର ନାରାୟଣ ହୋଇଛନ୍ତି ମୋର ଅଂଶରେ ଜନନ ଏ ତୁ ଏହାଙ୍କୁ ନ କରିଲି ଜୟ ଏଥିପାଇଁ କାହିଁକି ବୃଥାରେ ବିସ୍ମୟ ପାତାଳପୁରଟିକୁ ଯାଅ ଏ ଦୈତ୍ୟପତି ରଖିଥିବ ମୋଠାରେ ଅଚଳା ଭକତି ଏଇ ତପି ଦୁଇଙ୍କର ସହିତ ବିରୁଦ୍ଧ ନରକ ମୋହ ମତେ ହୁଅ ଏଇ ପ୍ରବୋଧ ବ୍ୟାସଦେବ କହିଲେ ଶ୍ରୀଙ୍କ ଆଦେଶେ ଅସୁର ଈଶ ପହ୍ଲାଦ ସେ ହରସେ ଅନୁଚର ସହିତ ହୋଇନ ନିର୍ଗତ ସୁଅପାତଳ ନଗରପୁରରେ ହେଲେ ଗତ ପୁଣିଟି ନର ନାରାୟଣ ଦୁଇ ଋଷି ତପ ସଦ୍ମେ ରସିଲେ ପଦ୍ମାସନେ ବସି ଏଇଠାରେ ସେ ଦେବୀ ଭାଗବତଙ୍କର ସୁଧା ମହାପୁରାଣ ଚତୁର୍ଥ ସ୍କନ୍ଦର ନର ନାରାୟଣ ସହିତ ପହ୍ଲାଦ ସମର କରିବାର ହୋଇ ମହାକ୍ରୋଧ ସେହି ରଣ ବର୍ଣ୍ଣନା ନବମ ଅଧ୍ୟାୟଟି ପୂର୍ଣ୍ଣରେ ପୂର୍ଣ୍ଣ ହେଲା ଅପର୍ଣ୍ଣା ଗୋ ଜୟ ବାଲାଜୀ ରାଣ ହୃଦୟ ସିଂହାସନେ ମୋତେ ସିଂହାସିନେ ବିରାଜ ଥାଓ ଦୟାଦ୍ରି ପହ୍ଲାଦ ନର ନାରାୟଣ।